ବନ୍ଧନ ଜୀବନସାଥୀକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି ଝିଅମାନେ। ବିବାହ ସମସ୍ତଙ୍କ ଜୀବନରେ ଖୁସି ଆଣିଥାଏ। ବିବାହ ପରେ ସବୁ ପରିସ୍ଥିତିରେ ଉଭୟ ଏକାଠି ରହିବାର ପ୍ରତିଜ୍ଞା ପରସ୍ପରକୁ ଦେଇଥାନ୍ତି। ଆପଣ ଦେଖିଥିବେ କି ଅନେକ ଲୋକମାନେ ବିବାହ ପୂର୍ବରୁ ସାଙ୍ଗସାଥୀଙ୍କ ସହ ବ୍ୟାଚଲର ପାର୍ଟି କରିଥାନ୍ତି, କିନ୍ତୁ କେବେ ଦେଖିଛନ୍ତି କି ବିବାହ ବିଚ୍ଛେଦ ହେବାର ପାର୍ଟି କରିବା? ଏହି କଥାକୁ ସହଜରେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି ସତ। ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି ଲଣ୍ଡନରେ। ବିବାହ ବିଚ୍ଛେଦ ସମସ୍ତଙ୍କୁ ଦୁଃଖ ଦେଇଥାଏ, ହେଲେ ଲଣ୍ଡନରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ରବିକା ନାମକ ଜଣେ ମହିଳା ବିବାହ ବିଚ୍ଛେଦ ହେବା ଖୁସିରେ ଜୋର ସୋରରେ ପାର୍ଟିର ଆୟୋଜନ କରିଛନ୍ତି। ରବିକାଙ୍କ 6 ବର୍ଷ ପୂର୍ବେ ବିବାହ ହୋଇଥିଲା। କୌଣସି କାରଣରୁ ରବିକା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବିଚ୍ଛେଦ ହେବାର ନିଷ୍ପତ୍ତି ହୋଇଥିଲା। ଉଭୟ ଉଭୟଙ୍କ ଠାରୁ ଅଲଗା ହୋଇଯାଇଥିଲେ, ହେଲେ ରବିକା ଏଥିରେ ଖୁସି ହୋଇ ତାଙ୍କ 14 ଜଣ ସାଙ୍ଗଙ୍କ ସହ ମିଶି ଏକ ଟ୍ରିପ୍ରେ ଯାଇଥିଲେ। ସେ ସେଠାରେ ପାର୍ଟିର ମଜା ଉଠାଉଥିବା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିସହ ସେ ସ୍ପା ସହ ଏକ ସଙ୍ଗୀତ ସମାରୋହରେ ମଧ୍ୟ ସାମିଲ ହୋଇଥିଲେ। ତେବେ ରବିକା ପେଶାରେ ଜଣେ ଲେଖିକା ହୋଇଥିବା ବେଳେ ବିବାହରୁ ମୁକ୍ତ ହୋଇ ସେ ବେଶ ଖୁସି ଥିବା କହିଛନ୍ତି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।